ସିଧାସଳଖ ଲଢ଼େଇ କରିବା ବନ୍ଦ କରନ୍ତୁ। ଏହା ଆପଣଙ୍କୁ କେବଳ ଦୁର୍ବଳ କରିବ। ଯଦି ଆପଣ ନିଜ ଶତ୍ରୁକୁ ମାତ୍ ଦେବାକୁ ଚାହୁଁଛନ୍ତି, ତେବେ ତାକୁ ପ୍ରଥମେ ନିଜ ସାଙ୍ଗ ବନାଇବାକୁ ପଡ଼ିବ। ଲୋକେ ଆପଣଙ୍କୁ ସେତେବେଳେ ହିଁ ସନ୍ଦେହ କରିବେ, ଯେତେବେଳେ ଆପଣ ସେମାନଙ୍କୁ ଆକ୍ରମଣ କରିବେ। କିନ୍ତୁ ଯେତେବେଳେ ଆପଣ ଗୋଟିଏ ଛୋଟ ସତ୍ୟ କହି କିମ୍ବା ଏକ ଛୋଟ ସାହାଯ୍ୟ କରି ସେମାନଙ୍କର ଭରସା ଜିତିଯିବେ, ସେତେବେଳେ ସେମାନେ ନିଜର ସୁରକ୍ଷା କବଚ, ସିଲ୍ଡ ହଟାଇ ଦେବେ। ଏଇଟା ହିଁ ସୁଯୋଗ। ସାମ୍ନାରେ ଥିବା ବ୍ୟକ୍ତିଟି ଯେତେବେଳେ ଭାବିବ ଯେ ଆପଣ ତାଙ୍କର ଶୁଭେଚ୍ଛୁ, ଠିକ୍ ସେହି ସମୟରେ ହିଁ ଆପଣ ତାଙ୍କୁ ସବୁଠାରୁ ବଡ଼ ଚୋଟ ଦେଇପାରିବେ। ଏହା କ୍ରୁରତା ନୁହେଁ, ଏହା ହେଉଛି ସଫଳତାର ଗୋଟି ଚାଳନା। ଏହି ଭିଡ଼ିଓରେ ଆପଣ ଶିଖିଲେ କି କିପରି ସାମାନ୍ୟ ସତ୍ୟତା ଆଉ ଉଦାରତା ଦେଖାଇ ମଣିଷର ଅହଙ୍କାରକୁ ଆମେ ବଶ କରିପାରିବା। ମନେ ରଖନ୍ତୁ, ମଣିଷ ସବୁବେଳେ ନିଜରକୁ ନେଇ ଦୁର୍ବଳ ଥାଏ ଆଉ ଯିଏ ସେହି ଦୁର୍ବଳତାକୁ ପଢ଼ିପାରେ, ସିଏ ହିଁ ଶାସନ କରେ। ଆଗାମୀ ଏପିସୋଡ଼ରେ ଆମେ ଜାଣିବା ମଣିଷ କେବେ ଏବଂ କାହିଁକି ନିଜର ପ୍ରକୃତ ରୂପ ଲୁଚାଏ।